ଥରେ ଋଷି ଅଗସ୍ତ୍ୟଙ୍କ ପତ୍ନୀ ରତ୍ନଜଡ଼ିତ ଆଭୂଷଣଟିଏ ପିନ୍ଧିବା ପାଇଁ ଇଚ୍ଛା କଲେ। ଋଷିଙ୍କର ସେ ସାମର୍ଥ୍ୟ ନଥିଲା ପତ୍ନୀକୁ ରତ୍ନ ଆଭୂଷଣ ଦେବା ପାଇଁ। ସେ ମଧ୍ୟ ପତ୍ନୀଙ୍କ କଥାରେ ଶିଷ୍ୟମାନଙ୍କ ପାଖକୁ ଯାଇ ଅନୁରୋଧ କରିବାକୁ ରାଜି ହେଲେ ଯିବା ପୂର୍ବରୁ କହିଲେ, ଯେଉଁ ଶିଷ୍ୟମାନେ ଅନୀତିରେ ଧନୋପାର୍ଜନ କରୁଥିବେ ସେମାନଙ୍କଠାରୁ ସାହାଯ୍ୟ ଗ୍ରହଣ କରିବେନି। ଶିଷ୍ୟମାନଙ୍କ ପାଖରେ ପହଞ୍ଚି ଶୁଣିବାକୁ ପାଇଲେ ସମସ୍ତେ ଅନ୍ୟାୟରେ ଧନ ଉପାର୍ଜନ କରୁଛନ୍ତି। ତେଣୁ କାହାର ସାହାଯ୍ୟ ଗ୍ରହଣ ନ କରି ଜଣେ ରାଜାଙ୍କର ଦ୍ୱାରସ୍ଥ ହେଲେ। ଋଷି ଦେଖିଲେ ରାଜ୍ୟର ସମସ୍ତ ଅର୍ଥ ପ୍ରଜାମଙ୍ଗଳ କାର୍ଯ୍ୟରେ ଲାଗୁଛି। ତେଣୁ ରାଜକୋଷ ସବୁବେଳେ ଶୂନ୍ୟ। ଋଷି ରାଜାଙ୍କୁ ଆଶୀର୍ବାଦ କରି ରିକ୍ତ ହସ୍ତରେ ଫେରିଲେ ପତ୍ନୀଙ୍କ ପାଖକୁ। କହିଲେ, ଶରୀର ରତ୍ନ ସ୍ୱରୂପ, ତାକୁ ଅନ୍ୟାୟ ଅର୍ଜିତ ଧନ ଦ୍ୱାରା ଆଭୂଷଣ କରିବା ଅଧର୍ମ ଛଡ଼ା ଆଉ କିଛି ନୁହେଁ। ଏତିକି ଶୁଣିସାରି ପତ୍ନୀ କୃତକୃତ୍ୟ ହୋଇଥିଲେ। ମୁଁ ଏଥର ସବୁ ବୁଝିଗଲି। ତୁମର ଆଦର୍ଶ ହିଁ ମୋର ରତ୍ନ ଜଡ଼ିତ ଆଭୂଷଣ।